ବନ୍ଧୁମାନେ ଆପଣ ଆସନ୍ତୁ ବୁଲିଯିବା ହୀରାକୁଦ ଡ୍ୟାମ୍। ବୁଲିଗଲେ ସେଠି କ'ଣ କ'ଣ ଦେଖିବାକୁ ମିଳିବ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଚାଲି ଚାଲି ପାହାଡ଼ ପଟେ ନ ଯାଇ ଏଇ ଜବାହାର ଉଦ୍ୟାନ ଭିତରେ ପଶିଲେ ଆପଣଙ୍କୁ ରୋପ୍ ସେବା ମିଳିଯିବ। ମାନେ ଏ ଦଉଡ଼ି ମାଧ୍ୟମରେ ଆପଣ ଉପରକୁ ଯିବା ପାଇଁ, ଡ୍ୟାମ୍କୁ ଦେଖିବା ପାଇଁ। ତ ଆମେ ଜବାହାର ଉଦ୍ୟାନ ଭିତରେ ଟିକେଟ୍ କରି ପଶିଲୁ। ପଶିଲା ଭିତରେ ଉଦ୍ୟାନ ଭିତରେ ବହୁତ ସୁନ୍ଦର ସୁନ୍ଦର ଫୁଲ ବଗିଚା, ବହୁତ ଭେରାଇଟିର ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଆଉ ଛୋଟ ପିଲାମାନେ ଖାସ୍ କରି ଏଠି ଆସିଲେ ବହୁତ ଖୁସି ହେଇଯିବେ। କ'ଣ ପାଇଁ ନା ତାଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋଳି ମିକି ମାଉସ୍। ଆଉ ଦେଖନ୍ତୁ ମିକି ମାଉସ୍ର ଚିତ୍ର କେମିତି ସୁନ୍ଦର ସୁନ୍ଦର ହେଇଛି। ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ଖୁସି ହେଇଯିବେ। ଏଥିପାଇଁ ଯେ ସେମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଅଛି। ଦୋଳି ସହିତ ବହୁତ ଫୁଲ ବଗିଚା, ବହୁତ ପ୍ରକାରର ଦୋଳି, ବହୁତ ଫୁଲର ସୁନ୍ଦର ବଗିଚା, ଘାସ ଦେଖନ୍ତୁ ଛତୁ ଆକାରର ହେଇଛି ସବୁ ଡିଜାଇନ୍, ଯେଉଁଥିରେ ଆପଣ ତଳେ ବସିପାରିବେ। ତାପରେ ଆମେ ଏ ଉଦ୍ୟାନ ଭିତରେ ପଶି ପଶି ଆମେ ଚାଲିଲୁ ରୋପ୍ ସେବା ପାଖକୁ। ସେ କାଉଣ୍ଟରରେ ଟିକେଟ୍ କରିବାକୁ ପଡ଼େ। ଏବେ 110 ଟଙ୍କା ନେଉଛି ପର୍ ପର୍ସନ୍ ରୋପ୍ ସେବାରେ ଆପଣ ଉପରେ ଡ୍ୟାମ୍କୁ ଦେଖିବାକୁ ଯିବାକୁ। ସାର୍ଙ୍କୁ ଟିକେଟ୍ ଦେଖାଇ ଆମେ ଅପେକ୍ଷା କଲୁ ରୋପ୍ ସେବାରେ ଉପରକୁ ଯିବା ପାଇଁ। ଦେଖନ୍ତୁ ସେ କେମିତି ଡିଜାଇନ୍ ହେଇଛି, ଯେଉଁ ଡିଜାଇନ୍ ଦେଖି ଆସୁଛି। ଦେଖନ୍ତୁ ଆମେ ଆ ଭିତରେ ବସି ଉପରକୁ ଯିବୁ ପାହାଡ଼ ଡ୍ୟାମ୍ ପାଖକୁ ଦେଖିବା ପାଇଁ। ତ ଏ ଆସି ପହଞ୍ଚିଗଲା। ଆମେ ଆଗରୁ ଟିକେଟ୍ କରିସାରିଛୁ। ସାର୍ ଆମର ଟିକେଟ୍ ଭେରିଫାଏ କରିଛନ୍ତି। ଆମେ ବର୍ତ୍ତମାନ ଆ ଭିତରେ ବସିବୁ। ଦେଖନ୍ତୁ ଭାଇ, ବସି ସାରିଲା ପରେ ଆମେ ତା ଉପରୁ ଥାଇ ମୁଁ ଦେଖେଇବି ତଳେ ବଗିଚାର ଦୃଶ୍ୟଟା କେମିତି ଦେଖାଯାଉଛି। ତଳର ଦୃଶ୍ୟ ଗୁଡ଼ିକ ଦେଖନ୍ତୁ। ଆସିଗଲା, ଆମେମାନେ ବସିବୁ ଏବେ। ଆମେ ବସି ସାରିଲା ପରେ ରୋପ୍ ଚାଲିଲା। ଦେଖନ୍ତୁ ଧୀରେ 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 ଆମେମାନେ ଉପରକୁ ଉଠୁଛୁ। ବଗିଚାର ଦୃଶ୍ୟ ତଳକୁ ଦେଖନ୍ତୁ କେମିତି ଦେଖାଯାଉଛି। ଆମକୁ ଟିକେ ଟିକେ ଭୟ ବି ଲାଗୁଥିଲା। ଆମେ ଭିଡ଼ିଓ ତ କରୁଥାଉ, କିନ୍ତୁ ଟିକେ ଟିକେ ଭୟ ବି ଲାଗୁଥିଲା। କାରଣ ମୁଁ ଆଗରୁ ତ ବସିଛି ଥରେ ଥରେ, କିନ୍ତୁ ତଥାପି ମୋତେ ବହୁତ ଭୟ ଲାଗୁଥାଏ ଟିକେ ଟିକେ। ଆଉ ତଳକୁ ଦେଖିଲା ବେଳକୁ ଦେଖନ୍ତୁ ଏ ପାହାଡ଼ର ଶୀର୍ଷକୁ ଆମେ ଯିବୁ। ରୋପ୍ ଲାଗିଛି ପାହାଡ଼ର ଉପରେ, ଗାନ୍ଧୀ ମିନାର ଅଛି। ମିନାର ଉପରକୁ ଯାଇକି ହୀରାକୁଦ ଡ୍ୟାମ୍ର ଦୃଶ୍ୟ ଆମେ ଦେଖିପାରିବା। ସେଥିପାଇଁ ଆମେ ରୋପ୍ରେ ବସି ଚାଲିଲୁ ଗାନ୍ଧୀ ମିନାର ପାଖକୁ। ଦେଖନ୍ତୁ ଉପରକୁ ଆମେ ଯାଉଛୁ। ତଳେ ବଗିଚାର ଦୃଶ୍ୟ, ଯେଉଁ ବଗିଚା ବାଟେ ଆମେ ଆସିଲୁ ତଳୁ ସେ ବଗିଚାର ଦୃଶ୍ୟ ଦେଖନ୍ତୁ। ତଳେ ଆସିଲା ବେଳେ ତ ବଗିଚା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଉପରୁ ଦେଖିଲା ବେଳକୁ ଭାରି ଭୟାନକ ଲାଗୁଛି। ଆମେ ଧୀରେ ଧୀରେ ଉପରକୁ ଉଠୁଛୁ। ଗଛ ଗୁଡ଼ିକ ଆମକୁ ତଳୁ ଛୋଟ ଛୋଟ ଦେଖାଯାଉଛି। ଆମର ଉପରେ ବସିଥିଲୁ। ଆମେ ଆସି ଉପରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମେ ଓହ୍ଲେଇ ଟିକେଟ୍ ଦେଖେଇଲୁ। ଦେଖନ୍ତୁ ଉପରେ ବି ସେମିତି ହେଇଛି ଚକ୍ରି ଟାଇପ୍ର। ଆମେ ଓହ୍ଲେଇକି ଉପରକୁ ମିନାର ପାଖରେ, ଗାନ୍ଧୀ ମିନାରରେ ଓହ୍ଲେଇ ଗଲୁ। ଏବେ ଦେଖନ୍ତୁ ସେଠି ଉପରେ ବି ବହୁତ ବଗିଚା ସୁନ୍ଦର ଭାବରେ ହେଇଛି। ବହୁତ ପ୍ରକାରର ଫୁଲ ଫୁଟିଛି। ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ ଜାଗା ଇଏ। ଦେଖନ୍ତୁ ଏଠି କିଛି ଦୋକାନ ବି ଉପରେ ଅଛି। ବହୁତ ବଡ଼ ବଗିଚା। ଦେଖନ୍ତୁ ସାଇଡ଼୍ରେ ତଳେ କିଛି ଦୋକାନ ଅଛି। ଏଠି ବହୁତ ଦର୍ଶକମାନେ, ବହୁତ ପ୍ରକାର ଭିଜିଟର୍ ମାନେ ଏଠିକି ଆସନ୍ତି ପ୍ରାୟ ଦେଖିବା ପାଇଁ। ହୀରାକୁଦ ଆମର ଭାରତର ପ୍ରାୟ ବଡ଼ ଡ୍ୟାମ୍ ସବୁଠୁ। ଦେଖନ୍ତୁ ଆମେ ପାର୍କରେ ବୁଲିବା ପରେ ଦେଖନ୍ତୁ ଯେଉଁ ମିନାର ଦେଖାଯାଉ ତାକୁ ଗାନ୍ଧୀ ମିନାର କୁହାଯାଏ। ସେ ମିନାର ଉପରକୁ ଯାଇକି ପୁରା ଟପ୍କୁ ଗଲେ, ଏଇ ମିନାର ଟପ୍କୁ ଆମେ ତା ଭିତରେ ସିଢ଼ି ଭଳିଆ ହେଇଛି। ଦେଖନ୍ତୁ ତା ଭିତରେ ଆମେ ପଶିଲୁ ଆସ୍ତେ ଆସ୍ତେ। ତା ଭିତରେ ସିଢ଼ି ଭଳିଆ ହେଇଛି। ବୁଲି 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 ଉପରକୁ ଉଠିବୁ। ବାସ୍ ଆମେ ବୁଲି ବୁଲି ଉପରକୁ ଆସିଗଲୁ। ଉପରୁ ଦେଖନ୍ତୁ ଯେ ହୀରାକୁଦର ଡ୍ୟାମ୍ର ଭ୍ୟୁଟି କେମିତି ଦେଖାଯାଉଛି ଉପରୁ। ଦେଖନ୍ତୁ ପାଣି ପୁରା ସମ୍ପୂର୍ଣ୍ଣ। ଏ ପୁରା ଗେଟ୍ଟି ଦେଖନ୍ତୁ କେତେ ପାଖରୁ, ଚାରି ପାଖର ଭ୍ୟୁ ଦେଖନ୍ତୁ। ହୀରାକୁଦ ଡ୍ୟାମ୍ଟି ପାଖକୁ ଜୁମ୍ କଲେ ଗେଟ୍ଟି ଦେଖାଯାଉଛି ଦେଖନ୍ତୁ।
ସେ ଯେଉଁ ମଝି ଜିନିଷଟି ଯେଉଁଟା ସେଇଟା ହେଉଛି ଗେଟ୍। ତାପରେ ଗାନ୍ଧୀ ମିନାରରେ ମୁଁ ଚାରିପାଖକୁ ଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ ପରିମାଣର ପାଣି ଷ୍ଟକ୍ କରାଯାଇଛି। ଯେହେତୁ ଆମେ ମିନାର ଉପରେ ଚଢ଼ିଛୁ, ତଳକୁ ଦେଖନ୍ତୁ ଶିବ ବଗିଚାରୁ ଆମେ ଉଠିକି ଆସିଲୁ ତାର ଭ୍ୟୁ। ତାପରେ ଆମେ ପୁଣି ଫେରିଲା ବେଳେ ଯେହେତୁ ମୋତେ ଡର ଲାଗୁଥିଲା, ଆମେ ଫେରିଲା ବେଳେ ସେ ପାହାଡ଼ ଚାରିକର ବୁଲି ବୁଲି ପାଦରେ ଚାଲି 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 ଫେରିଲୁ।